ଏଇଟା ବହୁତ ଆମ ପାଇଁ ଗର୍ବର ଜିନିଷ, ଗର୍ବ ଆଉ ଗୌରବର ଜିନିଷ। ବହୁତ ଦିନ ହେଲା ଆମେ ଲାଗିଥିଲୁ ଯେ ଜିଆଇ ଟ୍ୟାଗ୍ଟା ମିଳିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଜିଆଇ ଟ୍ୟାଗ୍ଟା ଆମକୁ ସେ ସିଲଭର ଫିଲିଗିରି ଉପରେ ଜିଆଇ ଟ୍ୟାଗ୍ଟା ମିଳିଲା। ଆଜ୍ଞା ଦେଖନ୍ତୁ, ତାରକସୀମାନେ ସୂକ୍ଷ୍ମ କାରୁକାର୍ଯ୍ୟ ଆଜ୍ଞା। ଆମେ ଆମର ଜେଜେବାପା ତାଙ୍କ ଜେଜେବାପା କହୁଥିଲେ ସେତେବେଳେ ସେମାନେ ଗୋଲାପ ଫୁଲ ଏତେ ସରୁ ତାରରେ ବନାଉଥିଲେ କି ପାଣିରେ ବି ଭାସୁଥିଲା, ଆମେ ଶୁଣିଛୁ ଆଜ୍ଞା। ତ ଯେକୌଣସି କାର୍ଯ୍ୟ ହେଉଛି ସୂକ୍ଷ୍ମ କାରିକର୍ଯ୍ୟ, ଆଉ ସେଥିରେ ବି ଆପଣ ଦେଖିବେ ଫିଲିଗିରିର ସବୁଠାରୁ ମହତ୍ତ୍ୱ ହେଉଛି ସୂକ୍ଷ୍ମ କାରୁକାର୍ଯ୍ୟରେ ସେଟା ଗଢ଼ିତ, ବହୁତ ସୂକ୍ଷ୍ମ କାମରେ ହୁଏ, ଯେଉଁଟାକି ଅନ୍ୟ କୌଣସିରେ ନାହିଁ। ସେଥିପାଇଁ ଫିଲିଗିରି ଏଇଟା ହଜାର ବର୍ଷର ସହର, କଟକ ସିଲଭର ସିଟି ମାନେ ତାରୁକାର୍ଯ୍ୟ, ଯେଉଁଟାକି ଆପଣଙ୍କର ଖାସ କରିକି ଆପଣଙ୍କ ମହମ୍ମଦିଆ ବଜାର, ଅଲିସା ବଜାର, ଡଗରପଡ଼ା, ମାନସୀପାଟନା ଆଉ ଆପଣଙ୍କର ଏଇ ନେବରିଂ ଏରିଆରେ ଫିଲିଗିରିଟା ବହୁତ ଇଏ ହେଉଛି। ତାହାର ମେନ୍ ମୂଳ ପେଣ୍ଠ ହେଉଛି ମହମ୍ମଦିଆ ବଜାର। ବହୁତ ଖୁସି ଆଜ୍ଞା, ଏଇଟା ବହୁତ ଖୁସିର କଥା ଆଜ୍ଞା। ଯାହା ହଉ, ଜିଆଇ ଟ୍ୟାଗ୍ ମିଳିବା ଆମର ଏଇଟା ଆମ ପାଇଁ ବହୁତ ଗର୍ବ ମାନେ ଗର୍ବର ବିଷୟ, ଆଉ ଫିଲିଗିରି ମାନଙ୍କର ଉତ୍ଥାନ ଆହୁରି ହେବ, ବହୁତ ଜିନିଷ ଆମେ ଆମେ ଛାଡ଼ିପାରିବୁ, ଯେଉଁଥିରେ କି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫିଲିଗିରି ଉପରେ ଜାଣିନାହାନ୍ତି, ତାଙ୍କୁ ବି ଆମେ ଆୱାରନେସ୍ କରିବୁ ଫିଲିଗିରି ଉପରେ ଆଜ୍ଞା। ବିଦେଶରେ ଏହାର ଯେହେତୁ ମଧୁବାବୁ ଯେତେବେଳେ ଥିଲେ, ସେ ମଧୁବାବୁ ଫିଲିଗିରିକୁ ନେଇକି ବିଦେଶରେ ପହଞ୍ଚେଇଥିଲେ ଆଜ୍ଞା। ତାଙ୍କର ଗୋଟେ ଇଏ ଯେଉଁଟାକି ଆପଣଙ୍କର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ଆମର ନବୀନଙ୍କ ବାପା ବିଜୁ ପଟ୍ଟନାୟକ ବାବୁ, ଯିଏକି ସେ ଗୋଟେ କରିଥିଲେ କଳିଙ୍ଗ ଫିଲିଗିରି ହବ୍ କରିଥିଲେ, ଯେଉଁଟାକି ଆଜି ବି ଲୁନ୍ୟ ଅବସ୍ଥାରେ ଅଛି। ମୁଁ ଆପଣଙ୍କ ମାଧ୍ୟମରୁ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ କି ଅନ୍ୟମାନଙ୍କୁ, ଯେ ଏଇ ଫିଲିଗିରି ହବ୍ଟାକୁ ପୁନଃ ଉଦ୍ଧାର କଲେ ବହୁତ କାରିଗର ଏଥିରେ ଚିରୋପକୃତ ହେବେ। ସେଇଟା ଟ୍ୟାଗ୍ ମିଳିଲା ପରେ ଏଇଠିକା ଲୋକ, ଆହୁରି ବାହାରୁ ଲୋକ ଅଧିକା ଆସିବେ, ଜିନିଷ କିଣିବେ, ସବୁ ଜାଣିବେ ତାରକସି କାମଟା କ'ଣ ଅଛି, କେତେ ବର୍ଷରୁ ଚାଲି ଆସିଛି ତାରକସି କାମଟା, ସବୁ ଲୋକ ଜାଣିବେ ଜିନିଷଟା ଆଉ କ'ଣ। ଭଲ ଆମ ପାଇଁ ବି ଭଲ, ବ୍ୟବସାୟ ବି ବଢ଼ିବ, ଆମର ବେପାର ବି ବଢ଼ିବ, ଲୋକ ହଜାର ଲୋକ ଜାଣିବେ, ଆଜି ଏଇଠିକା ଲୋକ ହଉ ଅଲ୍ ଓଭର୍ ୱାର୍ଲଡ଼ରେ ଲୋକ ଜାଣିବେ କି ତାରକସି କାମଟା କ'ଣ ଅଛି, ସେଇ ହିସାବରେ ଅଛି ନା। ଆମ ପାଇଁ ଭଲ, କଟକ ପାଇଁ ଭଲ, ଲୋକ କଟକ ବି ଆସିବେ, ଜିନିଷଟା ଜାଣିବେ କି ତାରକସିଟା କେଉଁଠି କ'ଣ ହେଉଛି, କେଉଁଠି ତିଆରି ହେଉଛି, କ'ଣ ବିକ୍ରି ହେଉଛି, ସବୁ ଜିନିଷରେ ସବୁ ଜାଣିବେ ସବୁ ଜିନିଷଟା। ଯେମିତି ଆମେ ଅଛି ଇୟରିଙ୍ଗସ୍ ତିଆରି ହେଉଛି ଭଲ, ଅର୍ଣ୍ଣାମେଣ୍ଟସ୍ ଉପରେ ତାରକସିର ଟିକେ ଅଧିକା ଥାଏ, ଆଉ ପେଣ୍ଡେଣ୍ଟ ସେଟ୍ ହେଲା, ତାରକସି ସେଟ୍ ହେଲା, ଆପଣଙ୍କର ପର୍ସ ଫିଲିଗିରି ଭଲ ଭଲ ପର୍ସ ବି ଆସୁଛି, ବହୁତ ଟ୍ରେ, ବହୁତ ଜିନିଷ ଆସେ, ଅନେକ ଅନେକ ଜିନିଷ ଆସେ, ଆପଣ ସିନ୍ଦୁର କୋଟା ଆସେ ଯୋଉ ବହୁତ ଚାଲେ, ସେଇ ହିସାବରେ ଅଛି, ଚାଲିଛି, ଚାଲିବ, ଏଇ ଜିନିଷଟା ଆଗକୁ ବଢ଼ିବ, ଆପଣ ଯଦି ଏଇ ଜିନିଷଟା ଏଇ ଜିନିଷଟା ହେଲେ ଆହୁରି ଆଗକୁ ବଢ଼ିବ। ଦେଶ ବାହାରୁ ବି ଆସୁଛନ୍ତି, ଇଣ୍ଡିଆରୁ ତ ବହୁତ ଆସୁଛନ୍ତି, ବାହାରୁ ଫରେନର୍ ବି ବହୁତ ଆସନ୍ତି, ମେନଲି ତାରକସି ପାଇଁ ହିଁ କଟକ ଆସନ୍ତି ସେ ଜିନିଷଟା, ଯେଉଁ କି ଆମ କଟକରେ ଜିନିଷଟା ତିଆରି ହୁଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।